ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ ଓଡ଼ିଶାବାସୀଙ୍କର ଅତି ପ୍ରିୟ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଡାଲମା, ଯେଉଁଟାକି ଓଡ଼ିଶାର ଘରେ ଘରେ ପରିଚିତ। କୌଣସି ଓଷା ପୁଣ୍ୟ ପର୍ବ ପଡ଼ିଗଲେ ଗରମ ଗରମ ଅରୁଆ ଭାତ ସାଙ୍ଗରେ ଡାଲମାଟା ତ ନିଶ୍ଚିନ୍ତ ଥିବ, କିମ୍ବା ଖେଚୁଡ଼ି ସାଙ୍ଗରେ ହେଉ, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଡାଲମା ତିଆରି କରିବା ପାଇଁ ମୁଁ ଅଧା କପ୍ ହରଡ଼ ଡାଲି ନେଇଛି ଆଉ 1/4 କପ୍ ମୁଗ ଡାଲି ନେଇଛି। ଚାହିଁଲେ ଆପଣ ସେମ୍ ସେମ୍ ମେଜରମେଣ୍ଟ ନେଇପାରିବେ, ଯେତିକି ହରଡ଼ ଡାଲି ଆଉ ସେତିକି ମୁଗ ଡାଲି। ଦୁଇଟାକୁ ଭଲ ଭାବରେ ଧୋଇ ଦେଇକି ମୁଁ ପ୍ରେସର କୁକରରେ ନେଇଯାଉଛି। ଏଥିରେ ଗୋଟେ ଟମାଟର ପକାଇ ନେଲି ଆଉ ପରିବା ପକାଇ ନେବା। ଆଳୁ ପକାଇ ନେଲି, ଗାଜର, ସାରୁ, କଖାରୁ, ଅମୃତଭଣ୍ଡା, ପୋଟଳ, କୋବି, ଫୁଲକୋବି, ବାଇଗଣ, କିଛି ମୂଳା। ଆପଣଙ୍କ ପାଖରେ ଯେଉଁ ପରିବା ଥିବ, ସେଇଟା ନେଇପାରିବେ। କିଛି ଅଦା ଛେଚା, ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ ଆଉ ଏଥିରେ ପାଣି ପକାଇ ନେବା। ପାଣି ଆଡ଼୍ କଲା ପରେ ଟିକେ ଗୋଳେଇ ଦେଉଛି ଆଉ ପ୍ରେସର କୁକର୍ର ଲିଡ଼୍କୁ ଲଗାଇ ଦେଇକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଛାଡ଼ିଦେବି। ବେଶୀ ସିଟି ଦେବେନି, ଗୋଟେ ସିଟି ଦେବେ। ଯଦି ବେଶୀ ଡାଲମାଟା ସିଝିଯିବ, ତାହେଲେ ଖାଇବାର ଟେଷ୍ଟ ଜମା ଭଲ ଲାଗିବନି। ତେଣୁ ମନେ ରଖିବେ, ଗୋଟେ ସିଟି ହେଲା ପରେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ପାଖାପାଖି 2 ମିନିଟ୍ରୁ 3 ମିନିଟ୍ ତକ ଛାଡ଼ିଦେବା। ତାପରେ ସେ ପ୍ରେସର ସିଟିକୁ ରିଲିଜ୍ କରିଦେବା, ମାନେ ପ୍ରେସର ଯେଉଁ ଗ୍ୟାସ୍ ଅଛି, ତାକୁ ବାହାର କରିନେବା। ବାହାର କଲା ପରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଚାମଚରେ, ଏମିତି ଟିକେ ଟିକେ ଦରଦରା ସିଝା ଏମିତି ରହିବ, ଖଣ୍ଡ ଖଣ୍ଡ ଟିକେ ଡାଲି ରହିବ, ତାହେଲେ ଯାଇକି ଖାଇବାକୁ ବହୁତ ଭଲ ଲାଗିବ। ଆଉ ପୁରା ଯଦି ଡାଲିଟା ମିଶିଯିବ, ଖାଇବାର ଟେଷ୍ଟ ଜମା ଭଲ ଲାଗିବନି। ଏଇନା କଡ଼େଇରେ ମୁଁ ଗୁଆ ଘିଅ ନେଇଯାଇଛି। ଘିଅ ଗରମ ହେଲା ପରେ ଟିକେ ହିଙ୍ଗୁ ପକାଇ ନେଲି। ଜିରା ପକାଇ ନେବା ଗୋଟେ ଚାମଚ, ପାନମହୁରି ଗୋଟେ ଚାମଚ, ଫୁଟଣ ଗୋଟେ ଚାମଚ, ଦୁଇଟା ଶୁଖିଲା ଲଙ୍କା। ସବୁ ଜିନିଷକୁ ଫୁଟିବାକୁ ଛାଡ଼ିଦେବା। ଗୁଆ ଘିଅରେ ତଡ଼କା ଲଗାଇଲେ ଖାଇବାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଚାହିଁଲେ ଆପଣ ରିଫାଇଣ୍ଡ ଅଏଲ୍ରେ ବି କରିପାରିବେ। ଏଇନା ସବୁ ଜିନିଷକୁ ଫୁଟିବାକୁ ମୁଁ ଛାଡ଼ି ଦେଉଛି। ଏଟା ଭଲ ଭାବରେ ଫୁଟିଲା ପରେ ମୁଁ 3-4 ଚାମଚ ନଡ଼ିଆ କୋରା ପକାଇ ନେବି। ନଡ଼ିଆ କୋରାକୁ ବେଶୀ ଭାଜିବେନି, ଟିକେ ହାଲକା ଏମିତି ଖାଲି ପକାଇକି ଘାଣ୍ଟି ଦେବା, ତାପରେ ଡାଲମାଟା ପକାଇ ନେବା। ଆକୁ ଭାଜିବାର ନାହିଁ, ଖାଲି ମିଶାଇ ଦେବାର ଅଛି। ତାପରେ ଡାଲମାଟାକୁ ସେଥିରେ ପକାଇ ନେବା। ଟିକେ ଲଙ୍କା ଗୁଣ୍ଡ ପକାଇଲି ଏଥିରେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଟିକେ କଲର୍ ଆସିବ, ହାଲକା କଲର୍, ତେଣୁ 1/4 ଟି ସ୍ପୁନ୍ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ନେଲି। ଏଥିରେ ଡାଲମାଟାକୁ ପକାଇଦେବା। ଦେଖନ୍ତୁ, ଡାଲମାଟା କେତେ ବଢ଼ିଆ ଭାବରେ ସିଝିଛି। ପୁରା ମେଲ୍ଟ ହେଇନି, ଏକଦମ ଗୋଟା ଗୋଟା, ଖଣ୍ଡ ଖଣ୍ଡ ଟିକେ ଟିକେ ଡାଲି ଅଛି, ଯାହାଫଳରେ ଖାଇବାକୁ ଟେଷ୍ଟ ଲାଗିବ। ଏଥିରେ ଟିକେ ପାଣି ବି ଆଡ଼୍ କରିନେଉଛି। ଭାଜିକି ରଖିଥିବା ଲଙ୍କା ଜିରା ଗୁଣ୍ଡ ଏଥିରେ ପକାଇ ନେବା ଆଉ କାଟିକି ରଖିଥିବା ଧଣିଆ ପତ୍ର ପକାଇ ନେବା। ତାପରେ ଏଇଟା ଗରମ ଗରମ ଆପଣ ଅରୁଆ ଭାତ ସାଙ୍ଗରେ ହେଉ କିମ୍ବା ଖେଚୁଡ଼ି ସାଙ୍ଗରେ ସର୍ଭ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।